ମୋ ପ୍ରଭୁ ରାମ ବାରିଧିରେ ସେତୁ ବାନ୍ଧିଥିଲେ। ଅର୍ଜୁନ କହିଲେ ବାହାଦୁରୀ କିଛି ନାହିଁ, ମୋ ବାରିଧିରେ ସେତୁ ବାନ୍ଧିବା କଥା ଛାଡ଼, ମୋ ପ୍ରଭୁଙ୍କ କଥା ଛାଡ଼। ମୁଁ ଚାହିଁଲେ ଏଇ ଯେଉଁ ନଦୀ କୂଳରେ ଆମେ ବସିଛୁ, ହନୁମାନ ତମେ ଆଉ ମୁଁ ଏଇ ନଦୀରେ ଗୋଟିଏ ସର ପ୍ରୟୋଗ କରି ମୁଁ ସର ମୁନରେ ବନ୍ଧଟାଏ ତିଆରି କରିଦେବି। ହନୁମାନ କହିଲେ ଆଚ୍ଛା ତାହେଲେ କରିକି ଦେଖାଅ। ଅର୍ଜୁନ ମହାରାଜ ଗଲେ, ଅର୍ଜୁନ ଗଲେ ନଦୀ କୂଳରେ ଠିଆ ହେଲେ, ସର ପ୍ରୟୋଗ କରି ସର ମୁନରେ ଗୋଟେ ଏ କୂଳରୁ ସେ କୂଳ ଗୋଟେ ବନ୍ଧଟେ ନିର୍ମାଣ କରିଦେଲେ। କହିଲେ ହେଲା ହନୁମାନ? ହନୁମାନ କହିଲେ ହଁ ହେଲା ତ ନିଶ୍ଚିତ, କିନ୍ତୁ ଅର୍ଜୁନ ତମେ ଭୁଲି ଯାଉଛ ବାରିଧିରେ ଯେଉଁ ରାମ ସେତୁ ବାନ୍ଧିଥିଲେ ତା ଉପରେ ଆମେ ହଜାର ହଜାର ଭଲ୍ଲୁ ମର୍କଟ ଯାଉଥିଲୁ, କିନ୍ତୁ ଏ ଯେଉଁ ସରବନ୍ଧ ତମେ ତିଆରି କରିଛ ଅର୍ଜୁନ, ହଜାର ହଜାର କଥା ଛାଡ଼, ମୁଁ ଏକା ମାତ୍ର ହନୁମାନ, ମୁଁ ସେ ବନ୍ଧ ଉପରେ ଚାଲିକି ଯିବି, ତୁମ ବନ୍ଧ ମୋ ଭାରାକୁ ସମ୍ଭାଳିବ ତ? ଅର୍ଜୁନ ଟିକେ ଦବିଗଲେ, କହିଲେ ହନୁମାନ କ'ଣ ଏ କଥା କହିଲେଣି? ସତରେ ମୋ ବନ୍ଧ ସମ୍ଭାଳିବ ତ? ଅର୍ଜୁନ ହନୁମାନଙ୍କ ପରି ଯୋଦ୍ଧା କହିଲେ ହଁ ନିଶ୍ଚିତ ସମ୍ଭାଳିବ, କିଛି ଅସୁବିଧା ନାହିଁ, ଥରେ ପାଦ ପକାଇ ଦେଖ ନା। ହନୁମାନ ମହାରାଜ ଗଲେ, ବନ୍ଧ ପାଖରେ ଠିଆ ହେଲେ, ପ୍ରଥମ ପାଦକୁ ପକାଇଦେଲେ, ଯେମିତି ପକାଇଦେଲେ ବନ୍ଧ ଟଳମଟଳ ହେଲା, ଦୋହଲି ହେଲା ବନ୍ଧ, କିନ୍ତୁ ଆଜ୍ଞା ଭାଙ୍ଗିଲାନି।